ଦିନକୁ ଦିନ ଖୋଲିବାରେ ଲାଗିଛି ବିଦେଶୀ ସେଲିବ୍ରିଟିଙ୍କ ଟ୍ୱିଟ୍ ପଛର ରହସ୍ୟ। ଗୋଟିଏ ଟ୍ୱିଟ୍ ପାଇଁ ଆମେରିକାନ୍ ପପ୍ଷ୍ଟାର ରିହାନା ଡଲାର ଆକାରରେ ନେଇଛନ୍ତି 18 କୋଟି ଟଙ୍କା। କୃଷକ ଆନ୍ଦୋଳନ ସମର୍ଥନରେ ଟ୍ୱିଟ୍ ପାଇଁ ପିଆର୍ ଫାର୍ମ ସ୍କାଏ ରକେଟ୍ ଦେଇଛି ଏହି ଅର୍ଥ। ସ୍କାଏ ରକେଟ୍ର ଡାଇରେକ୍ଟର ଅଛନ୍ତି ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀ ମୋ ଧଲିୱାଲ। ମୋ ଧଲିୱାଲ କୃଷକ ଆନ୍ଦୋଳନ ଏବଂ ଦିଲ୍ଲୀ ହିଂସାକାଣ୍ଡ ପାଇଁ ପ୍ରସ୍ତୁତ ଟୁଲ୍କିଟ୍ ପଛର ମାଷ୍ଟର ମାଇଣ୍ଡ। ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନ ମାଧ୍ୟମରେ ଜମା କରୁଛନ୍ତି ବିପୁଳ ଫଣ୍ଡ। ଭାରତରେ ଚାଲିଥିବା କୃଷକ ଆନ୍ଦୋଳନକୁ ଆଳ କରି ନିଜର ବିଚ୍ଛିନ୍ନତାବାଦୀ ଗୁପ୍ତ ଏଜେଣ୍ଡାକୁ ରୂପ ଦେଉଛି ଖାଲିସ୍ତାନୀ ମୁଭମେଣ୍ଟ। ବିଭିନ୍ନ ଦେଶରେ ଏହାର ନେଟୱାର୍କ ଥିବାବେଳେ ରିମୋଟ୍ କଣ୍ଟ୍ରୋଲ ରହିଛି କାନାଡାରେ। କୃଷକ ଆନ୍ଦୋଳନକୁ ସମର୍ଥନ ଏବଂ ହିଂସାକାଣ୍ଡ ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁପ୍ରିଣ୍ଟ ଟୁଲ୍କିଟ୍ ପଛରେ ରହିଛି ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନର ପ୍ରଚ୍ଛନ୍ନ ହାତ, ଯାହାକୁ କାନାଡାରେ ଥାଇ ପରିଚାଳନା କରୁଛନ୍ତି ଖାଲିସ୍ତାନୀ ବିଚ୍ଛିନ୍ନତାବାଦୀ ମୋ ଖଲିୱାଲ। କେବଳ ସେତିକି ନୁହେଁ, ନିଜର ଏଜେଣ୍ଡାକୁ ସଫଳ କରିବାକୁ ଯାଇ କୃଷକ ଆନ୍ଦୋଳନକୁ ମାଧ୍ୟମ କରିଥିବା ଖାଲିସ୍ତାନୀ ମୁଭମେଣ୍ଟର ସମର୍ଥକମାନେ ଏଥିପାଇଁ ଯୋଜନାବଦ୍ଧ ଭାବରେ ବିଦେଶୀ ସେଲିବ୍ରିଟିଙ୍କୁ ବ୍ୟବହାର କରିଛନ୍ତି। ବିଭିନ୍ନ ଉତ୍ସରୁ ପ୍ରଚୁର ଫଣ୍ଡ ଯୋଗାଡ଼ କରି ଆମେରିକାନ୍ ପପ୍ଷ୍ଟାର ରିହାନାଙ୍କୁ ଟଙ୍କା ବଦଳରେ ଟ୍ୱିଟ୍ ପାଇଁ ପ୍ରୋତ୍ସାହିତ କରାଯାଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଗୋଟିଏ ମାତ୍ର ଟ୍ୱିଟ୍ ପାଇଁ ରିହାନାଙ୍କୁ ଦିଆଯାଇଛି $2.5 ମିଲିୟନ, ଯାହା ଭାରତୀୟ ମୁଦ୍ରାରେ 18 କୋଟି। କାନାଡାରେ ଥିବା ଏକ ପବ୍ଲିକ୍ ରିଲେସନ୍ ଫାର୍ମ ସ୍କାଏ ରକେଟ୍ ତରଫରୁ ଏହି ଅର୍ଥ ଦିଆଯାଇଛି। ସ୍କାଏ ରକେଟ୍ର ଜଣେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି ମୋ ଧଲିୱାଲ। ବିଭିନ୍ନ ଦେଶରେ ଥିବା ଖାଲିସ୍ତାନୀ ସିମ୍ପାଥାଇଜର୍ଙ୍କ ଠାରୁ ଅର୍ଥ ସଂଗ୍ରହ କରି ଏହା ରିହାନାଙ୍କୁ ଦେଇଛି ସ୍କାଏ ରକେଟ୍। ପପ୍ଷ୍ଟାର ରିହାନା, ପରିବେଶ କର୍ମୀ ଗ୍ରେଟା ଥନବର୍ଗ ଏବଂ ପନ୍ଷ୍ଟାର ମିଆ ଖଲିଫାଙ୍କ ଭଳି ବିଦେଶୀମାନଙ୍କୁ କୃଷକ ଆନ୍ଦୋଳନ ସମ୍ପର୍କରେ ଟ୍ୱିଟ୍ ପାଇଁ ପ୍ରଭାବିତ କରିଛି ସ୍କାଏ ରକେଟ୍ ଏବଂ ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନ। ଗ୍ରେଟା କରିଥିବା ଟ୍ୱିଟ୍ରେ ଯେଉଁ ଟୁଲ୍କିଟ୍ ଆଟାଚମେଣ୍ଟ ଦେଇଥିଲେ, ସେହି ସୂତ୍ରରୁ ହିଁ କୃଷକ ଆନ୍ଦୋଳନ ପଛର ବିଭିନ୍ନ ରହସ୍ୟ ଖୋଲିବାରେ ଲାଗିଛି। ବିଦେଶୀ ଫଣ୍ଡିଂ ବାବଦରେ ଭାରତର ଏନ୍ଆଇଏ ତଦନ୍ତ କରୁଥିବାରୁ ଆଗକୁ ଆହୁରି ଅଧିକ ତଥ୍ୟ ମିଳିବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।